ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ, ମାନେ ଆମର ପାରମ୍ପରିକ ଓଷାବାର ଓଡ଼ିଆଙ୍କର ବହୁତ କିଛି ଥାଏ, କିନ୍ତୁ ଆଜି ଗୋଟେ ନିଆରା ଓଷା ବିଷୟରେ ଜାଣିବା। ଶୁଖୁଆ ବହୁ ଓଷା ବା ଷଠୀ ଓଷା, ଆମମାନଙ୍କର ପିଲା ଯେତେବେଳେ ହୁଏ ଷଠୀ ଦେବୀଙ୍କୁ ପୂଜା କରାଯାଏ 6 ଦିନ ଦିନ ମାଛ, ସେଇ ଓଷା ବା ତାକୁ କାଞ୍ଜିଓଳା ନବମୀ କୁହାଯାଏ। ଅଷ୍ଟମୀ ପରଦିନ ଅର୍ଥାତ୍ ନବମୀ ଦିନ ସେ ଓଷା କରାଯାଏ। ଶୁଖୁଆକୁ ହଳଦୀ ପାଣିରେ ଗାଧାଯାଇ କପଡ଼ା ପିନ୍ଧାଯାଏ। ତାପରେ ଓଷା କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଯଦି ଏ ଓଷା ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲି କଣ ଶନିବାର ଶୁକ୍ରବାର କାଲି ବୋଲି ମରିଗଲା ତାହା ଦେଖି ସମସ୍ତେ ବିରସ ହେଲେ, ବୋହୂକୁ ଅନେକ ଗାଳି ଦେଲେ, ସେ ପିଲାଙ୍କୁ ଶ୍ମଶାନ ଭୂମିକୁ ନେଲେ।
ପିଲାର ମାତା ଶବ ସଙ୍ଗେ ଗୋଡ଼ାଇ ଗଲା ଶବ ପୋଡ଼ି ଦେଇ ଜେଜା ଘରକୁ ଆଇଲେ ତାହାର ସମସ୍ତେ ଆସିବା ଦେଖି ବସାଇ ଦେଇ ସବୁ କଥା ଶୁଣି ସନ୍ତକ ଧରି କାନ୍ଦି ମୁଁ ସକାଳୁ ଆସିବି ଏହା କହି ସେ କଲା ସାଧବ ବୋହୁ କଲରା ଗଛ ଆର ବର୍ଷକୁ ଏଇଠି କରିକି ନା ତାପର ମୁଁ ଦେଖେ ବହି କୋଉଠି ମିଳିବ ଯଦି ନହେଲେ ଯଦି ପଚାରେ ସେ ଯଦି କିଏ କୁ ଜଣେ ଅଧେ କରିବେ ମୁଁ ତ ଦେଖିଲି ଏଇଠି ସେ ତ ଜଣେ କାଲି ସମସ୍ତେ କରେ ତାଙ୍କ ମିଠା ଦେଖେଇବି ଆଉ କିଛି ଦେଖେଇବିନି ତା ମିଠା ଟିକେ ମୁଁ କରିସାରିଲିନି ଦଳନ୍ତା ଛାଞ୍ଚ ସିଏ ତୁ ଲାଗ ତୁ କାଇଁ ସେ ସେପଟକୁ ଠିଆ ଆଜ୍ଞା।
ये बंदा पड़ा हो जी যাওনু তো ভোগ খা যা হাত ধুই কি না যা ভাল কি না করবি দে পোছিও হাত তুমি দেখো তাহলে কত মিঠা নেই যে কাটিয়া দেবে আসন্দি মাছ তরকারি করি আনে সব জানিনি বলে তাকে সবল দিব জীবন সারা গোড়ায় বইলা ভালো না পকাইবে গোটাই কুনি রহ
ତେବେ ଦେଖିଲେ ତ ଏ ଓଷା କେମିତି କ'ଣ ହୁଏ। ଶୁଖୁଆ ଓଷା ଗୋଟେ ନିଆରା ଓଷା, କେତେକଙ୍କ ଆଡ଼େ ଜମା ହୁଏ ନା, କେତେକ ଜାଣିନାହାନ୍ତି ଜମା, ଆଉ କେତେକ ଆଡ଼େ ହୁଏ। ତେବେ ଏ ଓଷା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ ବାଏ।